ହାଏ ଷ୍ଟୁଡେଣ୍ଟସ୍, ଆଜିର ଏକ୍ସପେରିମେଣ୍ଟ ଓମ୍ଙ୍କ ନିୟମ। ଏକ୍ସପେରିମେଣ୍ଟ ପାଇଁ ଏକ ବ୍ୟାଟେରୀ ଏଲିମିନେଟର ନେବା। ଏଇଟି ଏହାର ପଜିଟିଭ୍ ଏଣ୍ଡ ଓ ଏଇଟି ଏହାର ନେଗେଟିଭ୍ ଏଣ୍ଡ। ଏକ ରିଓଷ୍ଟାଟ୍ ନେବା। ରିଓଷ୍ଟାଟ୍ର ତିନୋଟି ଏଣ୍ଡ ରହିଛି। ଏଇଟି ଏହାର ପ୍ରଥମ ଏଣ୍ଡ, ଏଇଟି ଏହାର ଦ୍ୱିତୀୟ ଏଣ୍ଡ ଓ ଏଇଟି ଏହାର ତୃତୀୟ ଏଣ୍ଡ। ପ୍ରଥମ ଏଣ୍ଡରେ ଇନପୁଟ୍ ଦେବା, ସେକେଣ୍ଡ କିମ୍ବା ଥାର୍ଡ଼ ଏଣ୍ଡରୁ ଆମେ ଆଉଟପୁଟ୍ ପାଇବା। ଯଦି ଆମେ ଫିକ୍ସଡ ରେଜିଷ୍ଟାନ୍ସ ପାଇବା ପାଇଁ ଇଚ୍ଛା କରିବା, ତେବେ ସେକେଣ୍ଡ ଏଣ୍ଡରୁ ଆଉଟପୁଟ୍ ପାଇବା କିମ୍ବା ଯଦି ଆମେ ଭ୍ୟାରିଏବଲ୍ ରେଜିଷ୍ଟାନ୍ସ ପାଇବା ପାଇଁ ଇଚ୍ଛା କରିବା, ତେବେ ଥାର୍ଡ଼ ଏଣ୍ଡରୁ ଆଉଟପୁଟ୍ ପାଇବା। ଏହା ଏକ ଭୋଲ୍ଟ ମିଟର। ଏଇଟି ଏହାର ପଜିଟିଭ୍ ଏଣ୍ଡ ଓ ଏଇଟି ଏହାର ନେଗେଟିଭ୍ ଏଣ୍ଡ। ଏଥିରେ ଆମେ ରିଡ଼ିଂ 0ରୁ 5 ଭୋଲ୍ଟ ମଧ୍ୟରେ ନେଇପାରିବା। ଏହା ଏକ ଏମିଟର। ଏଇଟି ଏହାର ନେଗେଟିଭ୍ ଏଣ୍ଡ ଓ ଏଇଟି ଏହାର ପଜିଟିଭ୍ ଏଣ୍ଡ। ଏଥିରେ ଆମେ ରିଡ଼ିଂ 0ରୁ 5 ଆମ୍ପିୟର ମଧ୍ୟରେ ନେଇପାରିବା। ଏଇଟି ଏକ କି ବା ସୁଇଚ୍। ବ୍ୟାଟେରୀ ଏଲିମିନେଟରର ନେଗେଟିଭ୍ ଏଣ୍ଡକୁ ରିଓଷ୍ଟାଟ୍ର ଫାଷ୍ଟ ଏଣ୍ଡ ସହ କନେକ୍ଟ କରିବା ଏବଂ ରିଓଷ୍ଟାଟ୍ର ଥାର୍ଡ଼ ଏଣ୍ଡରୁ ଏକ କନେକ୍ସନ୍ ନେଇ ଆମେ ଭୋଲ୍ଟ ମିଟରର ନେଗେଟିଭ୍ ଏଣ୍ଡରେ କନେକ୍ଟ କରିବା। ବ୍ୟାଟେରୀ ଏଲିମିନେଟରର ପଜିଟିଭ୍ ଏଣ୍ଡକୁ ଆମେ କିର ଗୋଟିଏ ଏଣ୍ଡ ସହ କନେକ୍ଟ କରିବା ଏବଂ କିର ଅନ୍ୟ ଏଣ୍ଡଟିକୁ ଆମେ ଏମିଟରର ପଜିଟିଭ୍ ଏଣ୍ଡ ସହ କନେକ୍ଟ କରିବା ଓ ଏମିଟରର ଅନ୍ୟ ଏଣ୍ଡଟିକୁ ଭୋଲ୍ଟ ମିଟରର ପଜିଟିଭ୍ ଏଣ୍ଡ ସହ କନେକ୍ଟ କରିବା ଏବଂ ଏକ ନାଇକ୍ରୋମ୍ ୱେୟାର, ଯାହାର ଆମେ ରେଜିଷ୍ଟାନ୍ସ ବାହାର କରିବା, ତାକୁ ଭୋଲ୍ଟ ମିଟରରେ ପାରାଲାଲି କନେକ୍ସନ୍ କରିବା। ଏଠାରେ ଆମେ ବ୍ୟବହାର କରିଥିବା ଭୋଲ୍ଟ ମିଟରର ଲିମିଟେସନ୍ 0ରୁ 5 ଭୋଲ୍ଟ ହୋଇଥିବାରୁ ଆମେ ବ୍ୟାଟେରୀ ଏଲିମିନେଟରକୁ 4 ଭୋଲ୍ଟରେ ସେଟ୍ କରିବା ଏବଂ କିକୁ ଅନ୍ କରିବା। କିକୁ ଅନ୍ କରି ଭୋଲ୍ଟ ମିଟର ଓ ଏମିଟରର ରିଡ଼ିଂକୁ ନୋଟ୍ ଡାଉନ୍ କରିବା। ଏଠାରେ ଭୋଲ୍ଟ ମିଟରର ରିଡ଼ିଂ 1 ଭୋଲ୍ଟ ଓ ଏମିଟରର ରିଡ଼ିଂ 1 ଆମ୍ପିୟର ରହିଛି। ରିଓଷ୍ଟାଟ୍ର ସ୍ଲାଇଡରଟିକୁ ଚେଞ୍ଜ କରି ଆଉ ଦୁଇଟି ରିଡ଼ିଂ ନେବା। ଏଠାରେ ଭୋଲ୍ଟ ମିଟରର ରିଡ଼ିଂ 1.4 ଭୋଲ୍ଟ ଓ ଏମିଟରର ରିଡ଼ିଂ 1.4 ଆମ୍ପିୟର ରହିଛି। ଏଠାରେ ଭୋଲ୍ଟ ମିଟରର ରିଡ଼ିଂ 0.6 ଭୋଲ୍ଟ ଓ ଏମିଟରର ରିଡ଼ିଂ 0.6 ଆମ୍ପିୟର ରହିଛି। ତିନୋଟି ଯାକ ରିଡ଼ିଂକୁ ଏକ ଟେବୁଲରେ ନୋଟ୍ ଡାଉନ୍ କରିବା। ଏଠାରେ ଦେଖିଲେ ପ୍ରତିଥର ଭି ବାଇ ଆଇର ଭ୍ୟାଲୁ ସମାନ ରହୁଛି। ଏଠାରେ ଭି ଓ ଆଇର ଗ୍ରାଫ୍ ଏକ ସରଳ ରେଖା ଓ ଏହା ମୂଳ ବିନ୍ଦୁଗାମୀ ହେଉଛି। ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ୍ ଓମ୍ ଦର୍ଶାଇଥିଲେ ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଅର୍ଥାତ୍ V directly proportional to I implies V is equal to IR implies R is equal to V by I। ଏଣୁ ଆମେ କରିଥିବା ଏକ୍ସପେରିମେଣ୍ଟରେ ନାଇକ୍ରୋମ୍ ତାରର ରେଜିଷ୍ଟାନ୍ସ ହେଉଛି R is equal to V by I is equal to 1 volt by 1 ampere is equal to 1 ohm।